ସୋସିଆଲ ମିଡିଆରେ ଅନେକ ଟାହି ଟାପରା ପରେ ଶେଷରେ ନିଜ ମୁହଁ ଦେଖେଇଲେ ଚନ୍ଦନ ବିଶ୍ୱାଳ। ସେ ତାଙ୍କର ଦ୍ୱିତୀୟ ଇନିଂସ ଆରମ୍ଭ କରିବେ ବୋଲି ଏଥିରେ କହିଛନ୍ତି। ନିଜର ପୁରୁଣା ପ୍ରେମିକାକୁ ନେଇ ପୁଣି ଥରେ ଫ୍ୟାନ୍ସମାନଙ୍କୁ ଭେଟି ଦେବାକୁ ଯାଉଛନ୍ତି ଏକ ଦମଦାର ଭିଡିଓ, ଯାହାର ନାଁ ରହିଛି ଏକ୍ସ ଗର୍ଲଫ୍ରେଣ୍ଡ ପ୍ରେମର ପୁରୁଣା ଫର୍ଦ୍ଦ। ଆଉ ୟାକୁ ନେଇ ଫ୍ୟାନ୍ସ ମାନେ ବି ବହୁତ ଖୁସି ଅଛନ୍ତି, କାହିଁକି ନା ଚନ୍ଦନ ଏଇ କିଛି ଦିନ ହେବ ୟୁଟ୍ୟୁବରେ ଆଉ ଦେଖା ଯାଉନଥିଲେ। ଏମିତି ବି ଶୁଣିବାକୁ ମିଳୁଥିଲା କି ସେ ଆଉ ଭିଡିଓ କରିବେ ନାହିଁ। କିଛି ଦିନ ପୂର୍ବରୁ ତାଙ୍କର ଶେଷ ଭିଡିଓ ଥିଲା ଏକ ଥା ଫଟୋଗ୍ରାଫର, ଏକ ଦୁର୍ବଳ ପ୍ରେମ କାହାଣୀ। ଆଉ ଏହାପରେ ତାଙ୍କୁ ଆଉ ଦେଖିବାକୁ ମିଳୁନଥିଲା, ଯେଉଁଥିପାଇଁ ଅନେକ ପ୍ରକାରର ଗୁଜବ ବି ଶୁଣିବାକୁ ମିଳୁଥିଲା। ହେଲେ ଏବେ ଚନ୍ଦନଙ୍କର ଏଭଳି ପୋଷ୍ଟ ପୁଣି ଥରେ ତାଙ୍କ ଫ୍ୟାନ୍ସମାନଙ୍କ ମନରେ ଖୁସି ଭରି ଦେଇଛି। ସମସ୍ତେ ଚାହିଁ ବସିଛନ୍ତି ଏହି ଭିଡିଓଟି କେବେ ରିଲିଜ ହେବ। ଆଉ ସେ ଏକଥା ବି ଲେଖିଛନ୍ତି, ବହୁତ ବଡ ବିବାଦ ପରେ ସେ ତାଙ୍କର ଦ୍ୱିତୀୟ ଇନିଂସ ଖେଳିବାକୁ ଯାଉଛନ୍ତି। ଏମିତିକି ସେ ତାଙ୍କ ଫ୍ୟାନ୍ସମାନଙ୍କୁ ତାଙ୍କ ପୋଷ୍ଟରେ ପଚାରିଛନ୍ତି, ସେମାନେ ତାଙ୍କୁ ମନେ ରଖିଛନ୍ତି ନା ଭୁଲିଗଲେଣି।